ଘରେ ପଶି ଲକ୍ଷାଧିକ ଟଙ୍କାର ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମୂଳବସନ୍ତ ଗାଁ ପୋହଳ ଛକ ନିକଟରେ। ଗତକାଲି ବିଳମ୍ବିତ ରାତିରେ ସରକାରୀ ଓକିଲ ଭୀମସେନ ପ୍ରଧାନଙ୍କ ଝରକା ଗ୍ରିଲ୍ କାଟି ଘରେ ପଶିଥିଲେ 4-5 ଜଣ ଦୁର୍ବୃତ୍ତ। ପ୍ରଥମେ ଗୃହ ମାଲିକଙ୍କୁ ଏକ ମଶାରିରେ ବାନ୍ଧି ପକାଇଥିଲେ, ପରେ ପାଖରେ ଶୋଇଥିବା ତାଙ୍କ ସ୍ତ୍ରୀ ପାଟି କରିବାରୁ ଏକ ଛୁରୀରେ ଭୀମସେନଙ୍କୁ ଜୋରେ ଆଘାତ ଦେଇଥିଲେ। ଭୀମସେନଙ୍କ ପେଟ ଓ ଜଙ୍ଘରେ ଖଣ୍ଡିଆ ହୋଇ ସେ ଗୁରୁତର ହୋଇଛନ୍ତି। ଦୁର୍ବୃତ୍ତମାନେ 120 ଗ୍ରାମ ସୁନାଗହଣା ଓ 30,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ସବୁଠାରୁ ବଡ଼ କଥା, ମୂଳବସନ୍ତ ସ୍କୁଲ ପାଖ ପଡ଼ିଆରେ ଯାତ୍ରା ଚାଲୁଥିବା ବେଳେ ଭୀମସେନଙ୍କ ଘର ପାଖରେ ପୋଲିସ ଗାଡ଼ି ଥୁଆ ହୋଇଥିଲା। ତଥାପି ଡକାୟତଙ୍କୁ କୌଣସି ଖାତିର ନଥିଲା। ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ତାଡ଼ି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ କେତେ ଜଣ ଦୁର୍ବୃତ୍ତ ଆମ ଘର ଭିତରକୁ ପ୍ରବେଶ କରି ମୋର ସ୍ୱାମୀଙ୍କୁ ଆଉ ତାଙ୍କ ମୁହଁରେ ମଶାରି ପକାଇ ବାନ୍ଧି ତାଙ୍କୁ ଆକ୍ରମଣ କଲେ। ସେ ପାଟି ବିରୋଧ କଲାରୁ, ଚିତ୍କାର କଲାରୁ ମୁଁ ଉଠି ପଡ଼ିଲି। ତାପରେ ସେମାନେ ତାଙ୍କୁ ମାଡ଼ ମାରିବା ସହିତ ଷ୍ଟାବିଂ କରିଛନ୍ତି। ଆଉ ତାପରେ ମୋତେ ଧମକ ଛମକ ଦେଲେ ଯେ ତୁମେ କିଛି ଯଦି ପାଟି କରିବ ତୁମରି ଆଗରେ ତୁମ ସ୍ୱାମୀଙ୍କୁ ମର୍ଡ଼ର କରିଦେବୁ ତୁମରି ଆଗରେ, ମୋତେ କହିକିନି ମୋତେ ଛୁରୀ ଦେଖାଇଲେ। ତା ସହିତ ହାତରେ ଗୋଟେ ବଡ଼ ରେଞ୍ଚୁ, ଗୋଟେ ସ୍କ୍ରୁ ଡ୍ରାଇଭର ବଡ଼ଟେ ଧରିଥିଲେ। ଆମେ ଭାବିଲୁ ସବୁଆଡ଼େ ଏମାନେ ଗଲା, ପ୍ରାୟ ମାନେ ଘଣ୍ଟେ ଖଣ୍ଡ ଏଇଭଳି କାମ ଚାଲିଲା। ଭୟ ଦେଖାଇଲେ ଯଦି କାହାକୁ ଡାକିବ ତାହେଲେ ତୁମକୁ ମାରିଦେବୁ। ଆମ ବୋଲର ଆସିଲେ ଆମେ ଯାଇ ସାରିଲା ପରେ ତୁମେ ଯାଇ ଯା, ଆମ ମୋବାଇଲ ଦୁଇଟାକୁ ବି ନେଇଗଲେ। ହଁ କହୁଛି ମୋବାଇଲ ଆମେ କାହା ସହିତ କଣ୍ଟାକ୍ଟ ବି ରଖିପାରିଲୁନି। ତାପରେ ମୋତେ ପଚାରିଲେ ତୁମର ଓକିଲ ଲୋକ ବହୁତ ଟଙ୍କା ରଖିଥବ, ତୁମେ ଚାକିରି କରିଛ, ତୁମେ ବି ଚାକିରି କରିଥିଲେ ରିଟାୟାର୍ଡ଼ କରିଛ, ହଁ ନେଇଛନ୍ତି ନଗଦ 30-35 ହଜାର ଟଙ୍କା ଆଉ ସୁନା 120 ଗ୍ରାମ ଅଧିକା ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।